ପୁରୀରେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆନୁକୂଲ୍ୟରେ ଓଷ୍ଟା ପକ୍ଷରୁ ସଦର ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଡାକ୍ତରମାନେ ପ୍ରତିବାଦ କରିଛନ୍ତି। ସେଣ୍ଟ୍ରାଲ କାଉନସିଲ ଅଫ୍ ଇଣ୍ଡିଆନ୍ ମେଡିସିନ ପକ୍ଷରୁ ଗତ ନଭେମ୍ବର 20ରେ ବାହାରିଥିବା ଗେଜେଟ୍ ନୋଟିଫିକେସନ ଅନୁଯାୟୀ ଆୟୁର୍ବେଦ ଛାତ୍ରଛାତ୍ରୀ ମାତ୍ର 2 ବର୍ଷର କୋର୍ସ କରି ସର୍ଜନ ବା ଶଲ୍ୟ ଡାକ୍ତର ହୋଇପାରିବେ। ଏହାଦ୍ୱାରା ଚିକିତ୍ସା ଗୁଣବତ୍ତା ଓ ଲୋକଙ୍କ ଭରସା ଓ ବିଶ୍ୱାସ କମିଯିବ ବୋଲି ଏହାକୁ ତୀବ୍ର ପ୍ରତିବାଦ କରିଛନ୍ତି ଏଲୋପାଥିକ ଡାକ୍ତର। ସାଧାରଣ ଏଲୋପାଥି ଡାକ୍ତର 5 ବର୍ଷର MBBS କୋର୍ସ କଲାପରେ ଶଲ୍ୟ ଡାକ୍ତର ଓ ବିଶେଷଜ୍ଞ ହେବାକୁ 10ରୁ 15 ବର୍ଷ ଲାଗୁଥିବା ବେଳେ ଆୟୁର୍ବେଦ ଛାତ୍ରଛାତ୍ରୀମାନେ 2 ବର୍ଷର କୋର୍ସ କରି ସର୍ଜନ ବା ଶଲ୍ୟ ଡାକ୍ତର ହେବା ଗେଜେଟ୍କୁ ତୁରନ୍ତ ପ୍ରତ୍ୟାହାର ପାଇଁ IMA ଦୃଢ଼ ଦାବି କରିଛି।